ବୁଝିବେ ଏତେ ହେ ଶଳା ଗୋଟେ କଥା କହିଲୁ ସରକାର ଆମକୁ ଟଙ୍କାକରେ ଚାଉଳ ଦଉଛି କ'ଣ ଦଉଛି ଚାଉଳ ଦଉଛି ଏ ଶଳା କ'ଣ ଦଉଛି ଶଳା ଚାଉଳ ଦଉଛି ଖାଲି ଚାଉଳ ଦଉଛି ସେଇ ଚାଉଳକୁ ବିକିକି ମଦ ପିଉଛି ମୋ ମନରେ ଗର୍ବ ଅଛି ଗର୍ବ ଅଛି ଚାଉଳ ବିକି ମଦ ପିଉଛି ସେ ଯେଉଁ ମଦ ମୁଁ ପିଉଛି ସେ ପଇସାଟା କାହାକୁ ଯାଉଛି ସରକାର ଯାଉଛି ସେଇ ପଇସାରେ ମୁଁ ଟଙ୍କାକରେ ଚାଉଳ ଦଉଛି ତାକୁ ସେଇଠୁ ମୋତେ କ'ଣ କରିବାକୁ ପଡ଼ୁଛି ମୁଁ ସେଇଠୁ ଯାଇ ଚାଉଳ ଆଣେ ମୁଁ ପୁଣି ନୋକକୁ ବିକି ପୁଣି କାଉଣ୍ଟର ଯା ମଦ ଆଣେ ବହୁତ ଟାଇମ୍ ପଡ଼ିବ ସେ ଡାଇରେକ୍ଟ ମୋତେ ଯଦି ଗୋଟେ କ୍ୱାର୍ଟଟେ ଦେଇଦେବ ମୋର 3 ଦିନ ପଡ଼ିବ अरे मोदा